ରଙ୍ଗଣୀପାଟଣା ଗାଁ ମଝିରେ ଫୁଟିଗଲା ବୋମା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରଙ୍ଗଣୀପାଟଣା ଗ୍ରାମର ହରିଜନ ସାହି ନିକଟ କନ୍ଦି ସାହି ନଳକୂପ ପାଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୋମା ମାରିବାକୁ ଆସିଥିବା ବ୍ୟକ୍ତିର ଅସାବଧାନତା ଯୋଗୁଁ ତଳେ ପଡ଼ି ନିଜ ହାତରେ ବୋମା ଫୁଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ସେଠାରୁ ତାଙ୍କୁ ପୋଲିସ ଉଠାଇ ନେଇଛି। ଅନ୍ୟ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ପନ୍ତିଖାରି ଶାସନର ଶ୍ୱେତ ପଦ୍ମା ସାହୁ ଓରଫ ଫକୁ 27 ବର୍ଷ ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ ମାନସ ସାହୁ ଗତକାଲି ରାତି 11 ସମୟରେ ଅଭାବନୀୟ କାଣ୍ଡ ଘଟାଇବାକୁ ଆସିଥିବା ବେଳେ ଶ୍ୱେତ ପଦ୍ମା ତଳେ ପଡ଼ିଯାଇଥିଲେ। ସେ ହାତରେ ଧରିଥିବା ବୋମାରୁ ଗୋଟାଏ ବୋମା ତଳେ ପଡ଼ି ଫୁଟି ଯାଇଥିବା ବେଳେ ଶ୍ୱେତ ପଦ୍ମାର ଡାହାଣ ହାତ କ୍ଷତବିକ୍ଷତ ହୋଇଯାଇଛି ଏବଂ ଗାଁରେ ବୋମା ଆତଙ୍କ ଭୟର ବାତାବରଣ ସୃଷ୍ଟି କରିଛି। ଶ୍ୱେତ ପଦ୍ମା ତାଙ୍କ ସହଯୋଗୀ ମାନସଙ୍କ ସହ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରୁ ଶ୍ୱେତ ପଦ୍ମାକୁ ଉଠାଇ ନେଇଛି। ଶ୍ୱେତ ପଦ୍ମାକୁ ପ୍ରଥମେ ନୟାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ପଠାଇ ଦିଆଯାଇଛି ଏବଂ ପୂର୍ବରୁ ଥାନାରେ ଶ୍ୱେତ ପଦ୍ମା ନାଁରେ 2ଟି ମାମଲା ଥିବା ପୋଲିସ ଜାଣିବାକୁ ପାଇଛି ଏବଂ ଘଟଣାସ୍ଥଳରୁ ଶ୍ୱେତ ପଦ୍ମାଙ୍କ ସହଯୋଗୀ ମାନସ ଖସି ପଳାଇଥିବା ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ କହିଛନ୍ତି। ଆଜି ଯୋଉ ଏଇଠି ଯୋଉ ରାତି ହେଲାଣି ବର୍ତ୍ତମାନ ଆମକୁ ଯୋଉ ଫୋନ୍ କରିକି ଯୋଉ ଏକତ୍ରିତ ହେଇ ଯୋଉ ଗଦା ହେଇଛ, କ'ଣ ପାଇଁ ଏଠି ସବୁ ଗଦା ହେଇଛି ମାନେ ଘର ଭିତରେ ମୁଁ ଶୋଇଥିଲି, ଢୋକିନି ପଟେ ଫୁଟିଲା, ଢୋକିନି ଧାଇଁ ଆସିଲା, କ'ଣ ହେଲା ଆସିକି ଘରଟା ଖାଲି ଥରିଲା, ଥରିଲା ପରେ ସେଠୁ ଧାଇଁ ଆସିଲି ବାହାରକୁ, ଆସିଲା ଆସିକି ଢୋକି ଧୂଆଁ ମୁହଁରେ କିଛି ଦୁଶୁନି, ଗୋଟେ ଟୋକାଟା ନଇଁ ନଇଁକିରି ଆସିଲା, ଗାଡ଼ିରେ ବସିକି ପଡ଼ିଲା, ଧୂଆଁ ମୁହଁରେ କିଛି ଜଣାପଡ଼ୁନି। ସାର୍ ତା ଗାଡ଼ି ନମ୍ବର ହରିଗଲା? ନାହିଁ, ତାକୁ ମୁଁ ଚିହ୍ନିନି, ଗାଡ଼ି ଦେଖି ଚିହ୍ନିନି ଗାଡ଼ି ନମ୍ବର, ଜାଣିହେଲାନି ଧୂଆଁ ଫୁଟିଲେ ବୋଲି ଆପଣ କ'ଣଟା ଫୁଟିଲା ମୁଁ ଆଉ କିଛି କହିପାରିଲିନି। ସେ ଧାଇଁ ହାତଟା ତାର ଖାଲି ହାତଟା ତାର ବମ ହେଇ ବ୍ଲଡ୍ ଗୁରା ଚାରିଆଡ଼େ ପଡ଼ିଛି, ମୁଁ ଦେଖିଲା ଆସିକି ସିଏ ଧାଇଁକିରି ପଳେଇଲା, ଜଣ ବସେଇକିରି ଗାଡ଼ିରେ ଧରି ପଡ଼ିଲା, ଦୁଇ ଜଣ ଆସିଥିଲେ। ନାଇଁ କ'ଣ ଫୁଟିଛି ମୁଁ କିଛି ଜାଣିନି, ଧୂଆଁ ମୟ ହେଲା ଆଉ କିଛି ଦୁଶିଲାନି। ପରିଚୟ ଜୟ ସାହୁ। ମୁଁ ଠିକ ଆସିଲା ବେଳକୁ ମୋତେ ମୁଁ ଶୋଇଥିଲି, ଶୋଇଥିବା ଭିତରେ କ'ଣ ଗୋଟେ ଆବାଦ ହେଲା, ଆବାଦ ବେଳକୁ ମୁଁ ଆସିଲା ବେଳକୁ କିଏ ଦେଖିଲି ଯେ ବ୍ଲଡ଼୍ ଗୁରା ପଡ଼ିଛି, ତେଣୁ କିଏ ନାହାନ୍ତି, ମୁଁ କାହାରିକି ଦେଖିନି, ଖାଲି ବ୍ଲଡ଼୍ ଦେଖିଛି ଲୋକ। କ'ଣ ବମ୍ବୁରିଆ ପତ୍ର ଶୁଭିଲା, କ'ଣ ଗୋଟେ ଆବାଦ ହେଲା, ଗୋଟେ ଜଭରି ଆବାଦ ତ ହେଇଛି, ମୁଁ ଖାଲି ଏତିକି ଦେଖିଛି, ଆସିଲା ବେଳକୁ ଖାଲି ବ୍ଲଡ଼୍ ଗୁରା ପଡ଼ିଛି। ନାଇଁ ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, NK News।